ଯେତେ କଳାକାର ଭାଇମାନେ ଅଛନ୍ତି, ଏଠି ଗୋଟେ ଗୋଟେ ନିଜ ଭିତରେ ଗୋଟେ ଶପଥ କରନ୍ତୁ, ଆମେ ନିଜ ଦେହ ପ୍ରତି ସମାଜ ପ୍ରତି ଗୋଟେ ସଚେତନ ହେବା, ଗୋଟେ ଏଇ ସମୟରେ ଏମିତି କିଛି ନ ଘଟୁ, ଏଇଟା ମୋର ଅନୁରୋଧ ରହିବ। ଶୁଣନ୍ତୁ ଶୁଣନ୍ତୁ, ଜୀବନଟା ହେଲା ରଙ୍ଗମଞ୍ଚ, ସମସ୍ତେ ରଙ୍ଗ ଅଭିନୟ କରିକି ଯିବା, କିନ୍ତୁ ପିଣ୍ଟୁ ଭାଇଙ୍କର ଦେଖା ଆମର ଏଇ କ୍ଲବ୍ରୁ ଆଉ ଏଠି ଏଇ ଅଭିନୟ କରିକି ଯିବେ ବୋଲି ଆମେ ବିଶ୍ୱାସ ହେଉନଥିଲା। ଆଉ କ'ଣ କହିବୁ ତାଙ୍କ ବିଷୟରେ? ମୁଁ ଏବେ ଗୋଟିଏ ଆପଣଙ୍କ ମାଧ୍ୟମରେ କହିବି, ଯେତେ କଳାକାର ଭାଇମାନେ ଅଛନ୍ତି, ଏଠି ଗୋଟେ ଗୋଟେ ନିଜ ଭିତରେ ଗୋଟେ ଶପଥ କରନ୍ତୁ, ଆମେ ନିଜ ଦେହ ପ୍ରତି ସମାଜ ପ୍ରତି ଗୋଟେ ସଚେତନ ହେବା, ଗୋଟେ ଏଇ ସମୟରେ ଏମିତି କିଛି ନ ଘଟୁ, ଏଇଟା ମୋର ଅନୁରୋଧ ରହିବ। ଆଉ ଆପଣ ମାନେ ସବୁ ଆର୍ଟିଷ୍ଟ ହୁଅନ୍ତୁ, ଓଡ଼ିଶାବାସୀ ହୁଅନ୍ତୁ, ଗୋଟେ ତାଙ୍କ ପରିବାର ପ୍ରତି ଗୋଟେ ସାନ୍ତ୍ୱନା ରଖନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ତାଙ୍କର ମିସେସ୍ ହୁଅନ୍ତୁ, ଦୁଇଟା ପିଲା ହୁଅନ୍ତୁ, ଭାଇ ହୁଅନ୍ତୁ, ସେ ତାଙ୍କର ପରେ ସେ ଯେମିତି ଫିଲ୍ ନ କରନ୍ତୁ ଯେ ପିଣ୍ଟୁ ଭାଇ ଆମ ଗହଣେ ନାହାନ୍ତି।